40-50 ବର୍ଷ ହେଲା ଏଠି ଆମେ ରହିଲୁଣି। ଆମ ଶ୍ୱଶୁର ଶାଶୁ ବୁଢା ବୁଢ଼ୀ ହେଇଗଲେଣି, ବାପା ମା ବୁଢା ବୁଢ଼ୀ ହେଇଗଲେଣି, ଆମେ ଏଠି ରହିଛୁ। ସାର୍ ଆମେ ଯିବୁ କୋଉଠି? ଉଚ୍ଛେଦ ପ୍ରକ୍ରିୟାକୁ ନେଇ ବସ୍ତି ବାସିନ୍ଦାଙ୍କ ରଣହୁଙ୍କାର। ବସ୍ତି ଉଠିବା ପୂର୍ବରୁ ବସ୍ତି ବାସିନ୍ଦାଙ୍କ ସଜବାଜ। ଶ୍ରମିକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ ହେବ ବସବାସ କରୁଥିବାରୁ ସେମାନଙ୍କୁ ଉପଯୁକ୍ତ ଉଚ୍ଚ ସ୍ଥାନକୁ ଥଇଥାନ, ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଓ ଗମନାଗମନ ସୁବିଧା ପ୍ରଦାନ ପରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ଚେତାବନୀ ଦେଇଛନ୍ତି ବାଉରିଆ ପାଳନ୍ଦା ବସ୍ତି ବାସିନ୍ଦା। କାରଣ ରହିଛି ଆମର ଦୀର୍ଘ 40 ବର୍ଷରୁ ଉର୍ଦ୍ଧ ଇଏ ବସ୍ତି, ପାରାଦୀପ ବନ୍ଦର ହେବାର କହିବାକୁ ଗଲେ ବହୁତ ପୁରୁଣା ବସ୍ତି ଇଏ ବାଉରିଆ ପାଳନ୍ଦା ଅଞ୍ଚଳ, ପାରାଦୀପ ପରପ୍ରସଦ ୱାର୍ଡ ନମ୍ବର 6ର ସମସ୍ତ ବାସିନ୍ଦା ଅଟନ୍ତି। ଆଜି କାରଣ ଏ ଜାଗାରେ ଗୋଟେ କମ୍ପାନୀ ହେବା ପାଇଁ ଯାଉଛି, ଯେଉଁ ପ୍ଲାଣ୍ଟ ଯେ କି ଏସ୍ଆର୍ ମିନମେଣ୍ଟ ପେଲେଟ୍ ପ୍ଲାଣ୍ଟ, ଯେଉଁଟାକି ଅତି ନିକଟରେ ମାର୍ଚ୍ଚ ମାସରେ ଜନଶୁଣାଣି ହେଇଥିଲା। ସେ ଜନଶୁଣାଣିରେ ଆମେ ମଧ୍ୟ ଆମର ଅଭିଯୋଗ ଜଣାଇଥିଲୁ, ଆଜି ଆମକୁ ଉଠେଇ ଦେଲେ ଆମେ କେମିତି ରହିବୁ ଚଳିବୁ। କହିବାର କାରଣ ଏଇଥିପାଇଁ ଯେ କମ୍ପାନୀ ହେଲେ ଆମର କମ୍ପାନୀକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ ଜଣାଉଛୁ, କମ୍ପାନୀକି ଆମେ ବିରୋଧ କରୁନୁ। କମ୍ପାନୀ ହଉ, କମ୍ପାନୀ ପାଖରେ ଆମେ କିଛିଟା ଆପଣଙ୍କ ମାଧ୍ୟମରେ ଗଣମାଧ୍ୟମ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, କମ୍ପାନୀ କର୍ତ୍ତୃପକ୍ଷ, ଏଡିଏମ୍, କଲେକ୍ଟର ମାଧ୍ୟମକୁ, ପ୍ରଶାସନକୁ, ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ କମ୍ପାନୀ ହେଲେ ଆମକୁ କେତେଟା ଦାବି ଆମର ପୂରଣ କରି କମ୍ପାନୀ କରନ୍ତୁ। ବାଉରିଆ ପାଳନ୍ଦା ନିକଟରେ ଏସ୍ଆର୍ ମିନିମେଣ୍ଟ ପେଲେଟ୍ ପ୍ଲାଣ୍ଟ ନିର୍ମାଣ ନିମନ୍ତେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବା ନେଇ ବନ୍ଦର ଇଷ୍ଟେଟ୍ ବିଭାଗ ତରଫରୁ ସୂଚନା ପାଇବା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି, ଯାହାକୁ ନେଇ ବାଉରିଆ ପାଳନ୍ଦା ବସ୍ତି ବାସିନ୍ଦା ଏକତ୍ରିତ ହୋଇ ସେମାନଙ୍କ ଦାବି ଉପସ୍ଥାପନ କରିଛନ୍ତି। ଆମେ 40-50 ବର୍ଷ ହେଲା ରହି ଆସିଲୁଣି, ଏବେ କହୁଛନ୍ତି ଆମ ଘର ଛାଡ଼ ବୋଲିକି, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଆମେ ଏଠି ଇଞ୍ଚେ ହଲିବୁ। ସାର୍ ଆମେ ଯିବୁ କୁଆଡ଼େ? ଛୁଆ ପିଲା ଧରିକି ଆମେ ଯିବୁ କୁଆଡ଼େ? କ'ଣ ପାଇଁ ଉଠିକି ଯିବୁ? ଯେପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହୋଇଛି ଆମେ କେବେ ଏଠୁ ଛାଡ଼ିକି ଯିବୁନୁ, ଯେପର୍ଯ୍ୟନ୍ତ ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଏଠି ସାଧାରଣ ଲେବର ଶ୍ରେଣୀର ଲୋକ ପ୍ରାୟ ଏଠି ଅଛନ୍ତି। ଆମେ ଖବର ପାଉଛୁ ଯେ ଏଠି ଗୋଟେ କମ୍ପାନୀ ହେବା ପାଇଁ ଯାଉଛି, କମ୍ପାନୀ ହେଲେ ଲୋକଙ୍କର ବହୁତ କ୍ଷୟକ୍ଷତି ହେବ, ଯାହାକି ଲୋକମାନେ ଗୋଟେ ଘର ଖଣ୍ଡ ବି କରିପାରିଲା ଭଳି ସମ୍ଭଳ ନୁହେଁ, ସମ୍ଭବ କେବେ ନୁହେଁ। ତେଣୁକରି ସରକାର ଯଦି ଚାହୁଁଛନ୍ତି ଏଠି କମ୍ପାନୀ କରିବାକୁ ଆମେ ସ୍ୱାଗତ କରୁଛୁ, କମ୍ପାନୀ ହଉ, କିନ୍ତୁ ନିଯୁକ୍ତି ପିଲାମାନେ ପାଆନ୍ତୁ ଏବଂ ଲୋକଙ୍କ ଘର ଦ୍ୱାର, ଲାଇଟ୍, ପାଣି ଏବଂ ସ୍କୁଲ ଘର, ଅଙ୍ଗନବାଡ଼ି, ଶୌଚାଳୟ, ବିଭିନ୍ନ ପ୍ରକାର ମୌଳିକ ସୁବିଧା ଏଠି ବି ଅଛି, କିନ୍ତୁ ସେ ମୌଳିକ ସୁବିଧା ଲୋକମାନଙ୍କୁ ଦିଆଯାଉ। ବସ୍ତି ବାସିନ୍ଦାଙ୍କୁ ଥଇଥାନ ପୂର୍ବରୁ ସମସ୍ତ ଦାବି ପୂରଣ କରିବା ପରେ ବସ୍ତି ଉଚ୍ଛେଦ କରିବାକୁ କୁହାଯାଇଛି। ପ୍ରଶାସନ ତରଫରୁ ଦାବି ପୂରଣ ପୂର୍ବରୁ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତେବେ ସମୂହ ବସ୍ତି ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।